नमस्कार मु कमलाकांत आपण मान देखुछंती मत आज टॉपिक रही चर्चित प्रसंग जहाँ को लेकिन सारा राज्य में वर्तमान चर्चा रुचिका छात्री मृत्यु मामला को लेकिन सारा राज्य में वर्तमान हो कारण तदंतर द्वितीय दिन में 12 घंटार माराथन पचराउचरा कर पुलिस सब बड़ कथा हो 75 जन को पचराउचरा कर रुचिका सहपाठी सिनियर और जूनियर भी रही तेज कह जो तीन जन को संदेह अटक रखा जाने बोध हुए से ही सीनियर तेज वर्तमान पर्यंत से नहीं कौन स्पष्ट सूचना नहीं कितु साधारण प्रश्न उठू प्रकृत अटक थिबा से ही तीन जन से ही सीनियर कि जहाँ रुचिका जीवन हारे और जहाँ संदेह तेज जहाँ को नहीं आज आम टॉपिक रही मिलला कि सीनियर को सुराग तेज आज आम सहित आलोचन भाग ने आईनजीवी कल्पना पट्टनायक आठगोड़ आम सहित जोड़े सुशांत साहू और भुवनेश्वर स्वप्नांजलि महांती रही है तेज प्रथम खबर कही रखुचि प्रकृत में बीजेपी कॉलेज छात्री रुचिका महांती आत्महत्या मामला जो रही वर्तमान द्वितीय दिन में गत काली कथा भी जदि कह 12 घंटा माराथन पचराउचरा गत काली राति 10टा हॉस्टल बाहर पर पुलिस जहाँ सूचना देता 75 जन को पचराउचरा बयान रेकर्ड कर तेज ए संपर्क में अधिक आलोचना करवा आम सहित अतिथि और आम रिपोर्टर मैंने जोड़ी हे तेज प्रथम जावाई चाहिए आठगढ़ सुशांत साहू रही सुशांत देखा जे खास करके रुचिका गाँ से रही तो सेठार बर्तमान कि भाव में प्रतिक्रिया आसूरी कारण पर धारण में बसी प्रकृत में जो मैंने यहाँ पचे रही विरोध में कड़ा कार्यानुष्ठान केवल से निज झीपाई एक कहना कारण जो मैंने उच्च शिक्षा आशे कॉलेज को प्रतिष्ठित कॉलेज मानक पाठ पढ़ापा पिला पठाऊँ कितु रैगिंग राक्षस जितेबाला जीवन नहीं जा तापर से निहाती भाव में क्षति जहाँ होता पूरण करने असंभव किंतु अन्य माने जेहेतु मनोबल पाइबे मन कि आश्वस्ति पाइब जो प्रकृत में सरकार अच्छी प्रशासन अच्छी सुरक्षा व्यवस्था अच्छी जो छात्र छात्री से माने निजर पिला मानकु पठाई पारे कॉलेज को सुशांत निश्चिंत पक्षे कमलाकांत आम कह रुचिका महांती रहस्यजनक भाव देहांत हो सारा राज्य आज स्तब्ध हो जाए आम सीधा सड़क अच्छा जन्ममाटी में मुझे चित्र देखा चाहिए जो जन्ममाटी कखड़ी पंचायत एक सांबादिक सम्मेलन आयोजन करवादिक सम्मेलन में माननीय मुख्यमंत्री उद्देश्य एक दावी पत्र प्रदान करा जाउची कि जहाँकि गणमाध्यम जरिया क्यों भाई भाव रुचिका को न्याय मिले से ग्रामवासी आरंभ कर पंचायतवासी दाबी करमेरा पर्सन को अनुरोध करी तमाम चित्र देखे क्यों भाई भाव में कखड़ी पंचायतवासी सांबादिक सम्मेलन कर कखड़ी एक जो कॉलेज रही कॉलेज छात्र छात्री मानदे आम तमाम आलोचना करा आलोचन कखड़ी पंचायत महिला मैंने अच्छा साधारण नागरिक अच्छा कखड़ी ग्राम कमिटर सभापति अच्छा चित्र देखिपे क्यों भाई भाव में तमाम कॉलेज छात्र छात्री मान अच्छा सीधा सड़ जो भौणी अच्छा आलोचना को आलोचना करवा पचारि बुझा आज्ञा कह रुचिका महांती को न्याय दाबी आज सांबादिक सम्मेलन कर मुझे सांबादिक सम्मेलन गणमाध्यम जरिया माननीय मुख्यमंत्री और आमर विधायक और कृषि मंत्री रणेन्द्र प्रताप स्वाई और आम राजा भाई को ये अनुरोध करने को चाहूँ कि रुचिका भाई आउ अन्य आउ रुचिका जन्म नियंतु कहीं कॉलेज मानविकता ना कॉलेज कर्तृपक्ष हूँ प्रिंसिपल हूँ कि वार्डेन हूँ दायित्व बोली से कॉलेज बड़ नामी दामी कॉलेज सत ओडिशा सब बड़ कॉलेज हूँ बीजेपी कॉलेज किंतु सेठिकार जो दायित्वहीनता आज गोटे सामान्य सामान्य मानने सीनियर पिला तीन जन आज आम झीर जीवन चली जा केबे भी गोटे मेधावी छात्री जी कि आईएस प्रिपेयर होता से केबे भी सुइसाइड करी ना एमती भाव में टॉर्चर करते जोर टॉर्चर कर बाध्य सुइसाइड करमती भी लगुच्छे सेमती नीरव रही प्रिंसिपल नीरव रही कर्तृपक्ष नीरव रही सुपरटेंडेंट नीरव रही वार्डेन सेठिकार आम जो बरगढ़ आईएस मुझे उपस्थित थी सी भी सेठिकार से सैलेंट अच्छा सी भी से प्रथम आम जा सी भी कही आमको से लेटर टा को कहीं भाइराल कर
ଏମାନଙ୍କର ସବୁରୁ ଆମକୁ ଲାଗୁଛି ଯେମିତିକି ଏମାନେ ସମସ୍ତେ ସେଥିରେ ଇନଭଲ୍ଭ ଅଛନ୍ତି, ଏମିତିକି ଲାଗୁଛି ଆମକୁ ଯେ ସିଏ ସୁଇସାଇଡ୍ କରିନି, ତାକୁ ପ୍ରି ପ୍ଲାନ୍ କରି ମର୍ଡର୍ କରାଯାଇଛି। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜଭାଇଙ୍କୁ ଏତିକି ଅନୁରୋଧ କରୁଛୁ, ଗଣମାଧ୍ୟମ ମାଧ୍ୟମରେ ତାର ତୁରନ୍ତ ତଦନ୍ତ କରାଯାଉ, ଉଚିତ ତଦନ୍ତ କରାଯାଇ ଉଚିତ ନ୍ୟାୟ ଦିଆଯାଉ, ରୁଚିକା ଭଳି ଆଉ ନୂଆ ରୁଚିକା ଗଠନ ହୁଅନ୍ତୁ, ଯେପରିକି ଆମେ ସେଇଭଳି ସେଇ ରୁଚିକା କେସ୍ରେ ଆମେମାନେ ଆମ ଗାଁ ଗହଳିର ମା ମାନେ ଡରିଗଲେଣି, ମା ବାପା ମାନେ ତାଙ୍କ ନିଜ ନିଜ ପିଲାମାନଙ୍କୁ ବାହାରକୁ ଛାଡ଼ିବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଏଇଭଳିଆ ହେଉଛି, ତାହେଲେ ଆମ ପ୍ରାଇଭେଟ କଲେଜରେ କାହିଁକି ଏମିତି ନା ହବ? ଗଭର୍ଣ୍ଣମେଣ୍ଟ କଲେଜ ଯଦି ସୁରକ୍ଷିତ ନାହିଁ, ତାହେଲେ କୋଉ କଲେଜରେ ସୁରକ୍ଷିତ ହବ? ଆମେ ଆମ ପିଲାମାନଙ୍କୁ ଭବିଷ୍ୟତରେ ପାଠ ପଢ଼ାଇବୁ, ଯେତିକି ପଇସା ପାଇବେ ପାଠ ପଢ଼ାଇବୁ, ଆମେ ସେଇ ପଇସା ହୁଏତ କମ୍ ବୟସରେ ଆମ ପିଲାଙ୍କୁ ପାଠ ପଢ଼ା ବାହାଘର କରିଦେଲେ ପିଲାମାନେ ଶାନ୍ତିରେ ରହିବେ। ନିଶ୍ଚିତ ପକ୍ଷେ କମଳାକାନ୍ତ, ଯେଉଁଭଳି ଭାବରେ ଜଣେ ମହିଳା ଦାବି କରୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ରୁଚିକାଙ୍କୁ ଉଚିତ ନ୍ୟାୟ ଦିଆଯାଉ, ଉଚିତ ତଦନ୍ତ କରାଯାଉ, ଆମ ପାଖେ ଦେଖିପାରୁଥିବେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଭଉଣୀ କହିବେ ରୁଚିକା ମହାନ୍ତି କିଏ ଯେଉଁଭଳି ଭାବେ ରହସ୍ୟଜନକ ଭାବେ ମୃତ୍ୟୁ ଘଟିଲା, ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି ଆଉ କଣ ଦାବି ରଖିବେ? ମହାନଦୀ ଛାତ୍ର ମହାନଦୀ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଗଣ ଏଠାରେ ଉପସ୍ଥିତ ହେବାର ମୁଖ୍ୟ କାରଣ ହେଉଛି ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବା। କାରଣ ରୁଚିକା ମହାନ୍ତିଙ୍କ ନ୍ୟାୟରେ ହିଁ ଆମର ଭବିଷ୍ୟତ ଲୁଚି ରହିଛି। କାରଣ ତାକୁ ଯଦି ନ୍ୟାୟ ନ ମିଳିବ, ଭବିଷ୍ୟତରେ ଆମର ବାପା ମା କେହି ଛାଡ଼ିବେ ନାହିଁ ଆମକୁ ବାହାର କଲେଜକୁ ପାଠ ପଢ଼ିବା ପାଇଁ। ଏତିକି ପ୍ରଶାସନକୁ ମୁଁ କହୁଛି ଯେ ସିଏ ଏହାର ତଦନ୍ତ କରି ଉଚିତ ଶାସ୍ତି ଦିଅନ୍ତୁ ତିନି ଜଣ ଛାତ୍ର ଛାତ୍ରୀ ଗଣଙ୍କୁ। ଏବଂ ମୁଁ ଗଖଡ଼ି ମହାନଦୀ ଡିଗ୍ରୀ ମହାବିଦ୍ୟାଳୟ ଛାତ୍ରୀ ଯଶୋଦା ମହାନ୍ତି, ମୋର ଭଉଣୀ ରୁଚିକା ମହାନ୍ତି ଗତ 3 ଦିନ ତଳେ ଚାଲିଯାଇଛି। ମୁଁ ସିଏ ଉଚ୍ଚ ଆଶା ନେଇ ବିଜେପି କଲେଜକୁ ଯାଇଥିଲା ପାଠ ପଢ଼ିବାକୁ। ବଡ଼ କଲେଜ, ସରକାର ବଡ଼ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଭଲରେ ସୁରକ୍ଷିତରେ ରହିବ ବୋଲି ମୋ ବାପା ମା, ମୋ ଦାଦା ଖୁଡ଼ି ନୁହନ୍ତୁ, ମୋ ବାପା ମା ତାଙ୍କୁ ଏଠିକି ଛାଡ଼ିଥିଲେ। ମୋର ଆଶା ପ୍ରିୟ ରାଜା ଭାଇ ସେ ଭାଇ ନୁହନ୍ତି, ମୋର ବାପା ସମାନ। ଯଦି ବାପାଙ୍କର ଇଚ୍ଛା ଅଛି, ତାହେଲେ ମୋ ଭଉଣୀ ତାଙ୍କର ଝିଅ ଚାହୁଁଛି ନ୍ୟାୟ ମିଳୁ ତାକୁ, ତାହେଲେ ମୋର ଆଶା ରାଜା ଭାଇ ତାଙ୍କୁ, ମୋ ବାପା ତାଙ୍କୁ ନିଶ୍ଚୟ ନ୍ୟାୟ ଦେବେ, ମୋ ପ୍ରଶାସନ କମିଟି ତାଙ୍କୁ ନିଶ୍ଚୟ ନ୍ୟାୟ ଦେବେ। ଭଉଣୀ, ଆପଣ ଯେଉଁ ରୁଚିକା ମହାନ୍ତିଙ୍କର ବଡ଼ବାପା ଝିଅ ଭଉଣୀ ହେବେ, ଏମିତି କିଛି କଥା ଅଛି ଯେ ରୁଚିକା ମହାନ୍ତି ଆପଣଙ୍କ ସହିତ ସେୟାର କରିଥିଲେ? ସେ ବହୁତ ଶାନ୍ତ ଶିଷ୍ଟ, ସେ କାହାକୁ କିଛି ବି କୁହେନି, ସଦାବେଳେ ପାଠ ହିଁ ପାଠ, ପାଠ ସବୁବେଳେ ପଢୁଥାଏ। ସେ ଚାହୁଁଥିଲା ଆମ ଦାଦା ଖୁଡ଼ିଙ୍କର, ଆମ ଫ୍ୟାମିଲିର ନାଁ ରଖିବ, ଆମ ଗାଁର ନାଁ ରଖିବ, କିନ୍ତୁ ତାହା ହୋଇପାରିଲା ନାହିଁ। ମୋର ଆଶା ଯେ ସରକାର ତାଙ୍କୁ ନ୍ୟାୟ ଦେଲେ ଆମମାନଙ୍କ ଆତ୍ମାକୁ ଶାନ୍ତି ମିଳିବା ସହିତ ତାର ଆତ୍ମାକୁ ମଧ୍ୟ ଶାନ୍ତି ମିଳିବ। ଜଣେ ମାଙ୍କର ହୃଦୟରେ ଯାହା ବିତୁଥିବ ସିଏ ହିଁ ଜାଣିପାରୁଥିବେ, ତେଣୁ ମୋର ଆଶା ମୋ ଖୁଡ଼ି ମୋ ମାଙ୍କୁ ନ୍ୟାୟ ମିଳୁ, ମୁଁ ଆଉ କିଛି କହିବାକୁ ଚାହୁଁନି। ନିଶ୍ଚିନ୍ତ ପକ୍ଷେ କମଳାକାନ୍ତ, ରୁଚିକାଙ୍କର ଯେଉଁ ଭଉଣୀ ରହିଥିଲେ, ନିହାତି ଭାବରେ ତାଙ୍କ ମାନସିକ ସ୍ଥିତି ନିହାତି ଭାବରେ ଭଲ ନଥିବ, ତେବେ ତାଙ୍କ ମନରେ ବି ଭୟ ଆସୁଛି କି, କାରଣ ଯେତେବେଳେ ତାଙ୍କର ଜଣେ ସମ୍ପର୍କୀୟଙ୍କର ଏଭଳି ମୃତ୍ୟୁ ହୋଇଛି, ତ ଯେହେତୁ ସିଏ ବି ମଧ୍ୟ ପାଠ ପଢ଼ୁଛନ୍ତି, କେବଳ ସିଏ ନୁହନ୍ତି, ଏମିତି ଅନେକ ତାଙ୍କ କଥା ଯେଉଁମାନେ ଶୁଣୁଥିବେ, ତାଙ୍କ ମନରେ ବି ଭୟ ନିହାତି ଭାବରେ ଆସୁଥିବ ଯେ ପ୍ରକୃତରେ ପାଠ ପଢ଼ିବା ସମୟରେ ଏଭଳି ରାଗିଂ ରାକ୍ଷସ ତାଙ୍କର ମଧ୍ୟ ଅନିଷ୍ଟ କରିପାରେ। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଦୀର୍ଘ 3 ଦିନ ଧରି ରୁଚିକା ମହାନ୍ତି ଯେଭଳି ଭାବେ ନିର୍ଯାତନାର ଶିକାର ହେଇ ଆତ୍ମହତ୍ୟା କଲେ, ଏଭଳି ଘଟଣା କୌଣସି ବାପା ମାଙ୍କ, ଯେମିତି କୌଣସି ଛାତ୍ରଛାତ୍ରୀ ମାନେ ଆଉ ଏଭଳି ଘଟଣା କୌଣସି କଲେଜରେ ନ ଘଟୁ, କିମ୍ବା ଏଭଳି ଦୁଃଖଦ ଘଟଣାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ରୁଚିକା ମହାନ୍ତିକୁ କେମିତି ନ୍ୟାୟ ମିଳିବ ଆମେ ଏଥିପାଇଁ ସମସ୍ତେ ଏକଜୁଟ ଅଛୁ। ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଛାତ୍ରୀ ଛାତ୍ର ଏବଂ ମହିଳା ମଣ୍ଡଳ, କଖଡ଼ିର ସମସ୍ତ ଜନସାଧାରଣ ଆଜି ଗୋଟିଏ ଜାଗାରେ ଆମେ ଏକତ୍ରିତ ହେଇଛୁ ଏବଂ ଦୃଢ଼ ହସ୍ତରେ ପ୍ରତିବାଦ କରୁଛୁ। ଆଜି ରୁଚିକାକୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆମେ ପୁଣି ଭୁବନେଶ୍ୱର ରାଜରାସ୍ତାକୁ ଯିବୁ ଏବଂ ବିଜେପି କଲେଜ ଆଗରେ ପୁଣି ଆମେ ସାମୂହିକ ଧାରଣା ଦେବୁ। ତେଣୁ ଆଜି ଆମର ବିଜେଡି ଛାତ୍ର ଗୋଷ୍ଠୀ ଠାରୁ ଆରମ୍ଭ କରି ଏବଂ ଯୁବ ଛାତ୍ର ପର୍ଯ୍ୟନ୍ତ ଏବଂ ଦଳୀୟ କର୍ମକର୍ତ୍ତାଠାରୁ ଆରମ୍ଭ କରି ଏ ଅଞ୍ଚଳର ବୟୋଜ୍ୟେଷ୍ଠ ଅମରୋହୀ ମାନେ ଆଜି ଆମେ ଏକଜୁଟ ହେଇଛୁ, ଖାଲି ରୁଚିକା ନୁହଁ। ଯଦି ଆଜି ରୁଚିକାକୁ ସୁଶାନ୍ତ, ତେବେ ଆପଣ ଆଉ କିଛି ସମୟ ପୂର୍ବରୁ ରୁଚିକାଙ୍କ ସମ୍ପର୍କୀୟଙ୍କ ଠୁ ପ୍ରତିକ୍ରିୟା ନଉଥିଲେ, ତ ସେ ନିହାତି ଭାବରେ ତାଙ୍କର ମାନସିକ ସ୍ଥିତି ଭଲ ନଥିବ, କିନ୍ତୁ ତାଙ୍କୁ ପଚାରନ୍ତୁ ତ ଯେ ଯେତେବେଳେ ସେ ନିଜେ ମଧ୍ୟ ପାଠ ପଢ଼ୁଛନ୍ତି,
ତାଙ୍କ ମନରେ ବି ଭୟ ଆସୁଛି କି କାରଣ ତାଙ୍କୁ ବି ଯେଉଁମାନେ ଶୁଣୁଥିବେ ଏବଂ ଅଭିଭାବକ କଥା କୁହନ୍ତୁ ବା ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଆଶାରେ ଅନ୍ୟ ସ୍ଥାନକୁ ଯାଉଛନ୍ତି ବଡ଼ ବଡ଼ କଲେଜକୁ ଯାଉଛନ୍ତି ସେଠି ରାଗିଂର ରାକ୍ଷସ ସେମାନଙ୍କୁ ମଧ୍ୟ ଜଗିଛି ତାଙ୍କ ମନରେ ବି ବିଶ୍ୱାସ ଦେଇ ଆସୁଛି କି ବର୍ତ୍ତମାନ ଯେ ପ୍ରକୃତରେ ରାଜ୍ୟ ସରକାରଙ୍କର ଆଣ୍ଟି ରାଗିଂ କଥା କୁହନ୍ତୁ କଲେଜରେ କଥା କୁହନ୍ତୁ ତ ତାଙ୍କ ମନରେ ସେତିକି ବିଶ୍ୱାସ ଆସିପାରୁଛି କି ନିଶ୍ଚିତ ପକ୍ଷେ କମଳାକାନ୍ତ ଯେଉଁ କଥା ସାରା ରାଜ୍ୟବାସୀ ମଧ୍ୟ ମନରେ ଏହି ପ୍ରଶ୍ନ ଉଠିଛି କଖଡ଼ି କାହିଁ କଥା କହିବା କ'ଣ କଖଡ଼ି ଏବଂ ସ୍ଥାନୀୟ ଅଞ୍ଚଳ ଆଠଗଡ଼ ନିର୍ବାଚନ ମଣ୍ଡଳୀ କଥା କହିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଅଭିଭାବକମାନଙ୍କ ମଧ୍ୟରୁ ମଧ୍ୟ ସେଇ କଥା ରାଜ୍ୟ ସରକାରଙ୍କର ଯେଉଁ ଆଣ୍ଟି ରାଗିଂ ସଂସ୍ଥା ରହିଛି ସେ କେଉଁଭଳି ଭାବେ କାର୍ଯ୍ୟ କରୁଛି ଏବଂ ରୁଚିକା ଯେଉଁଭଳି ଭାବେ ରହସ୍ୟଜନକ ଭାବେ ତାଙ୍କର ମୃତ୍ୟୁ ହୋଇଛି ତାକୁ ସରକାର ନ୍ୟାୟ ଦେଇପାରିବେ ତ ଇଏ ସବୁଠାରୁ ବଡ଼ ପ୍ରଶ୍ନ ନିଶ୍ଚିନ୍ତ ପକ୍ଷେ ଆମେ ଆଉ ଜଣେ ଭଦ୍ର ବ୍ୟକ୍ତିଙ୍କ ପାଖକୁ ଯିବା ଯୋଗାଯୋଗ କରିବା ଆଜ୍ଞା କହିବେ ଯେଉଁ ଆଣ୍ଟି ରାଗିଂ ରହିଛି ସେ ଠିକ୍ ସେ କାର୍ଯ୍ୟ କରୁଥିଲେ ତ କାର୍ଯ୍ୟ କରିଥିଲେ ଆଜି କାହିଁ ଏ ଘଟଣା ଘଟିବାକୁ ଯାଇଥାନ୍ତା ସେମାନେ ତ କିଛି କଲେନି ବୋଲି ଏ ଘଟଣା ଘଟିବାକୁ ଗଲା ତେଣୁକରି ଗୋଟେ କଥା ହେଉଛି ମୁଁ ଆମର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ରାଜାଭାଇ ଏମାନଙ୍କ କତିରେ ମୁଁ ମୋର ଦାବି କରୁଛି ସେ ରୁଚିକା ମହାନ୍ତି ଯିଏ ଆମର ସିଏ ନିଜ ଝିଅ ବା ଝିଆରୀ ତା ପାଇଁ ଆମର କୌଣସି ଦାବି ନାହିଁ କେବଳ ଗୋଟିଏ ଦାବି ତା ନାଁରେ ଗୋଟିଏ ଆଇନ କରାଯାଉ ଏଇ ଆଣ୍ଟି ରାଗିଂ ପାଇଁ ଯେ ସବୁଦିନ ପାଇଁ ତାର ଆତ୍ମା ମାନେ ଶାନ୍ତି ପାଇବ ସେଇ ଆଇନଟା ଯେମିତି ସବୁଦିନ ପାଇଁ ତାରି ନାମରେ ନାମିତ କରାଯାଇ ଆଇନଟା କରାଯାଉ ମୋର ଏତିକି ଦାବି ଓକେ ଠିକ ଅଛି ମୁଁ ଆପଣଙ୍କ ପାଖକୁ ଫେରିବି ସୁଶାନ୍ତ ତେବେ ଆମ ପ୍ରତିନିଧି ସତରୂପା ସାମନ୍ତରାୟ ମଧ୍ୟ କଲେଜ ସାମ୍ନାରେ ହିଁ ରହିଛନ୍ତି ସତରୂପା ଯଦି ଦେଖିବା ଯେ ଯେଉଁ ପ୍ରଶ୍ନ ମୋର ଥିଲା ସୁଶାନ୍ତକୁ ବୋଧହୁଏ ସେ ପ୍ରତିକ୍ରିୟା ନେଇପାରିଲେନି ତେବେ ଯଦି ଦେଖିବା ଯେ ସେଠି ଅନ୍ୟ ଛାତ୍ରଛାତ୍ରୀମାନେ ବି ରହିଛନ୍ତି ତଦନ୍ତ ପାଇଁ ଦାବି କରୁଛନ୍ତି ପରିବାର ଲୋକେ ତାଙ୍କ ନିହାତି ଭାବରେ ତାଙ୍କ ଦୁଃଖ ତ ନିହାତି ବର୍ତ୍ତମାନ ଆମେ ଶବ୍ଦରେ କହିବା ମଧ୍ୟ ସମ୍ଭବ ନୁହେଁ ତେବେ ଅଧିକ କ'ଣ ଅପଡ଼େଟ୍ ଆସୁଛି ପ୍ରକୃତରେ ପୋଲିସ ଯେଉଁମାନଙ୍କୁ ପଚରା ଉଚରା କରିଛି ତା ମଧ୍ୟରେ ସେଇ ତିନି ଜଣ ସିନିୟର ରହିଥିବା କଥା ଯାହା ସନ୍ଦେହ କରାଯାଉଛି ସେମିତି କିଛି ଅପଡ଼େଟ୍ ଆସୁଛି କି ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ ଯେଉଁ ରୁଚିକା ମହାନ୍ତିଙ୍କର କଥା କୁହାଯାଉଛି ଯାହାକୁ ନେଇକି ଗତକାଲି ବି ସନ୍ଧ୍ୟା ସମୟରେ ବିଧାନସଭାକୁ ଧସେଇ ପଶିଥିଲେ ଛାତ୍ର କଂଗ୍ରେସର ଯେଉଁ ସଦସ୍ୟମାନେ ରହିଥିଲେ କର୍ମୀମାନେ ରହିଥିଲେ ଧସେଇ ପଶିଥିଲେ ଏବଂ ଦୀର୍ଘଦିନ ଧରିକି ଯଦି ଦେଖିବା ଦୀର୍ଘଦିନ ଧରିକି ଯେଉଁ ବିଜେପି କଲେଜ ସମ୍ମୁଖରେ ଧାରଣା ଦେଉଛନ୍ତି ଏଠାକାର ଯେଉଁ ରହିଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ କଥା କୁହନ୍ତୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଧୀରେ ଧୀରେ ଏଠିକୁ ଆସୁଛନ୍ତି ଧାରଣା ଦେଉଛନ୍ତି ରୁଚିକା ମହାନ୍ତିଙ୍କୁ କେବେ ନ୍ୟାୟ ମିଳିବ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ତାକୁ ନେଇକି ମଧ୍ୟ ସେମାନେ ଏଠି ପହଞ୍ଚି ଆନ୍ଦୋଳନ କରୁଛନ୍ତି ଦୀର୍ଘ ସମୟ ଧରିକି ପରିବାର ଲୋକେ ମଧ୍ୟ ଆସୁଛନ୍ତି ଆମେ ଯେଉଁ ରହିଛନ୍ତି ଆଇନଜୀବୀ ମଧୁମିତା ମ୍ୟାଡ଼ାମ୍ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ ମ୍ୟାଡ଼ାମ୍ ଆପଣ ମଧ୍ୟ ଦୀର୍ଘଦିନ ଧରିକି ଅଛନ୍ତି ଅନେକ ମହିଳାଙ୍କ ସହିତ ଆପଣ ମଧ୍ୟ ଜଡ଼ିତ ଅଛନ୍ତି କଥାବାର୍ତ୍ତା କରନ୍ତି ବିଜେପି କଲେଜର କଥା ଯେତେବେଳେ ଆସୁଛି ଏବଂ ରୁଚିକା ମହାନ୍ତିଙ୍କ ପାଇଁ ଟିମ୍ ଗଠନ କରାଯାଉଛି ନ୍ୟାୟ ମିଳିବ ବୋଲି କୁହାଯାଉଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିପାରୁନାହିଁ ଏବଂ ତଦନ୍ତ କେଉଁଠି ବାଟବଣା ହେଇଯାଉଛି କି ନା ତାକୁ ଲୁଚେଇ ଦିଆଯାଉଛି ମୁଖ୍ୟ କ'ଣ ରହିଥାଇପାରେ ଭାବୁଛନ୍ତି ଆପଣ ଶୁଣନ୍ତୁ ଆଜିକି 4 ଦିନ ହେଇଗଲାଣି ତାଙ୍କ ମା ଦେଖନ୍ତୁ କେଉଁ କଲବଲ ଅବସ୍ଥାରେ ବସିଛନ୍ତି ବର୍ଷାରେ ଖରାରେ କେମିତି ବସିଛନ୍ତି ଯାହାର ଝିଅ ଯାଇଛି ତାକୁ ବାଧିବ ଯଦି ମୁଁ କାଲି ବି କହିଥିଲି ଯେ ଯଦି ଏଠି ମନ୍ତ୍ରୀ କି ନେତା କି କେଉଁ ପ୍ରଶାସନର ଯଦି ଗୋଟେ ବଡ଼ ଅଧିକାରୀଙ୍କର ଝିଅ ଆଜି ଯାଇଥାନ୍ତା ତାହେଲେ ସେ କ'ଣ ଆଜି ଏମିତି ରାଜରାସ୍ତାରେ ବସିଥାନ୍ତେ କି ଏତେବେଳକୁ ଆରେଷ୍ଟ ସରନ୍ତାଣି ଆଉ କଲେଜରେ ଏମିତି କ୍ଲାସ୍ ଚାଲିଛି କଲେଜରେ କ'ଣ କ୍ଲାସ୍ ଚାଲିଥାନ୍ତା କ୍ଲାସ୍ ହେଇନଥାନ୍ତା ତେଣୁ ଆମେ ଯଥାଶୀଘ୍ର ଏ କଲେଜକୁ ବନ୍ଦ କରି ଆଗ ସେ ଝିଅକୁ ନ୍ୟାୟ ମିଳୁ କଲେଜର ଯଦି କହିବା ସିଏ ତ କହିଲେ କି ରାଗିଂ ହୋଇଛି ବୋଲି ଯେଉଁ ମିଳିଛି ଯଦି କହିବା ସୁଇସାଇଡାଲ୍ ନୋଟ୍ର କଥା କହିବା ସେଇଠି ମିଳିଛି କିନ୍ତୁ ଯଦି କହିବା କଲେଜର ଆଉ କେଉଁ କେଉଁ ଛାତ୍ରୀମାନେ ଲିପ୍ତ ରହିଛନ୍ତି କି ଏବଂ ହଷ୍ଟେଲ ଭିତରେ କ'ଣ କେମିତି ହୁଏ କୌଣସି ଛାତ୍ରୀଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କଥାବାର୍ତ୍ତା କରିଛନ୍ତି କି ଆପଣଙ୍କର କେହି ସମ୍ପର୍କୀୟ ଏଠି ପଢ଼ନ୍ତି କି କ'ଣ କେମିତି ଶୁଣନ୍ତୁ ଏଠି ଭଲ କଲେଜ ଏଠୁ ବହୁତ ପିଲାମାନେ ବହୁତ ବଡ଼ ବଡ଼ ପୋଷ୍ଟ ପାଇଛନ୍ତି ସେଥିପାଇଁ ବହୁତ ମଫସଲ ଏରିଆରୁ ବି ଆସିକି ପିଲାମାନେ ଏଠି ପଢ଼ନ୍ତି ଭଲ ଭଲ ଷ୍ଟୁଡେଣ୍ଟମାନେ ଏଠି ପଢ଼ନ୍ତି ମୋର 3 ବର୍ଷ ତଳେ ଫୁଲବାଣୀର ଜଣେ ଝିଅ ସେଠି ପଢ଼ୁଥିଲା ତାଙ୍କ ମା ସହିତ କାଲି ମୁଁ ରାତିରେ କଥା ହେଇଥିଲି ମୋ ବାଇଟ୍ ଦେଖିଲା ପରେ ସେ ତାଙ୍କ ଆଡ଼ୁ ଫୋନ୍ କରିଥିଲେ ଅପା ମୋ ଝିଅ ଏଠି ପାଠ ପଢ଼ୁଥିଲା ଏଠି ମଫସଲ ଝିଅମାନଙ୍କର ସ୍ଥାନ ନାହିଁ ଏଠି ମଫୁ ମଫୁ ଡାକନ୍ତି ମଫୁର ମାନେ କ'ଣ ମଫୁ ମାନେ ମଫସଲିଆ
ଆଉ ତମ ଡ୍ରେସ୍ର କୋଡ଼୍କୁ ବି ସେମାନେ ବହୁତ ମାନେ କମେଣ୍ଟ କରନ୍ତି ସେ ଝିଅମାନଙ୍କର। ଆଉ ଦ୍ୱିତୀୟତଃ ସେମାନେ କ'ଣ କରନ୍ତି ଯେ ଏଇ ସାର୍ଙ୍କ ପାଖକୁ ଯାଅ ସେଇ ସାର୍ଙ୍କ ପାଖକୁ ଯାଅ ଟ୍ୟୁସନ୍ ବୋଲି କୁହନ୍ତି। ଆଉ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ୱାର୍ଡ଼େନ୍ ଅଛନ୍ତି, ୱାର୍ଡ଼େନ୍ ମାନେ ରାତିରେ ବି ରହୁନାହାନ୍ତି, ରାତିରେ ଡେଲି ସେମାନେ ଭିଜିଟ୍ କରିବା କଥା, ରାତିରେ ଦିନରେ ଝିଅମାନଙ୍କ ପାଖରେ ଭିଜିଟ୍ କରିବା କଥା, ଭିଜିଟ୍ କରୁନାହାନ୍ତି ବୋଲି ଆଜି ରୁଚିକା ମରିଗଲା। ତେଣୁ ଭିଜିଟ୍ ବି ସେମାନେ କରୁନାହାନ୍ତି। ଆଉ ସେ ଗୋଟେ ଖୁଲାସା କାଲି କଲେ ଯେ 3 ବର୍ଷ ତଳେ ଏଠି ଜଣେ ୱାଚମ୍ୟାନ୍ ଥିଲା, ସେ ବହୁତ ରାଜ କରେ, ଆଉ ଏଠି ଯଦି ଯିଏ ପାଟି ଖୋଲିବ ତା'ର ମାର୍କ କମିଦେବେ, ଏଠିକି ଯାଅ କୋଚିଂ ନେବ, ସେଠିକି ଯାଅ କୋଚିଂ ନେବ, ଯଦି ସେଠିକି କୋଚିଂ ନଯିବ ସେଇ ସାର୍ମାନଙ୍କ ପାଖରେ ନ ପଡ଼ିବ ତାହେଲେ ତୁମର ମାର୍କ କମିବ। ବାଧ୍ୟ ହେଇକି ସେ ଝିଅଟି ବର୍ତ୍ତମାନ ଅଷ୍ଟ୍ରେଲିଆରେ ସେ ଗୋଟେ ଭଲ MBA କରି ଭଲ ପୋଷ୍ଟ ଅଛି, ସେ କହିଲା ଲାଷ୍ଟକୁ ବାଧ୍ୟ ହେଇକି ତାକୁ ଏତେ ହଇରାଣ କଲେ, ଲାଇଟ୍ ଲିଭେଇଦେଲେ, ସେ ବରଣ୍ଡାରେ ରାତିରେ ପାଠ ପଢ଼ିବ ଯାଇକି ଲାଇଟ୍ ଲଗେଇକି, ତେଣୁ ସେ ଯାଇକି ବାହାରେ ରହିଲା। ସେ କହିଲା ସେ ୱାଚମ୍ୟାନ୍ ସେତେବେଳେ ଗୋଟେ କାଣ୍ଡ କରିଥିଲା 3 ବର୍ଷ ତଳେ, ସେମାନେ CC କ୍ୟାମେରା ଲଗେଇଥିଲେ ବୋଲି ବାଥରୁମ୍ରେ କାଲି ସେ ତାଙ୍କ ଝିଅର ମାଆ କହୁଥିଲେ, ଯେ ଯେତେବେଳେ ଝିଅମାନେ କମ୍ପ୍ଲେନ୍ କଲେ ସେ ୱାର୍ଡ଼େନ୍କୁ କହିଲେ, ୱାର୍ଡ଼େନ୍କୁ ଉଠି ବାଡ଼େଇବାକୁ ଉଠିଥିଲା ସେ ୱାଚମ୍ୟାନ୍। ଏଠି ୱାଚମ୍ୟାନ୍ର ଯଦି ଏତେ ପାୱାରଫୁଲ୍ ତାହେଲେ ଅନ୍ୟମାନଙ୍କର କେତେ ପାୱାରଫୁଲ୍ ହେଇନଥିବ। ତେଣୁ ଆଜି ଯେଉଁ ଲାଖୁନା ଅଛି ତାହେଲେ କାହିଁ ପକେଇକି ରଖୁଛନ୍ତି, ଆମକୁ ଓପନ୍ ଯାଉନାହାନ୍ତି, ଆମେ ଟିକିଏ ଡିସ୍କସନ୍ କରନ୍ତୁ ପ୍ରିନ୍ସିପାଲ୍ଙ୍କ ସହିତ, କାହିଁକି ନା ଆଙ୍କ କେଳଙ୍କାରୀ କାଳେ ପିଲା, ପିଲାମାନଙ୍କୁ ବାହାରକୁ କହିବାକୁ ଦେଉନାହାନ୍ତି, କାହିଁକି ନା ପିଲାମାନେ ଯଦି ଯେଉଁ ପିଲା ଉଠିବ ଏଠି ରିଭଲ୍ୟୁସନ୍ କରିବ। ତେବେ କଳ୍ପନା ପଟ୍ଟନାୟକ ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼ି ସାରିଛନ୍ତି। ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ତେବେ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ବି ଆପଣ ପ୍ରତିକ୍ରିୟା ବି ଶୁଣିପାରୁଥିବେ, ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ କିଭଳି ଭାବରେ କେଳେଙ୍କାରୀ ଚାଲିଛି ଟ୍ୟୁସନ୍ କଥା କୁହନ୍ତୁ ବା କିଭଳି ଭାବରେ ହଷ୍ଟେଲ ସୁରକ୍ଷା ବ୍ୟବସ୍ଥା କଥା ନିହାତି ଭାବରେ ପ୍ରଶ୍ନ ଉଠୁଛି। ତେବେ ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ଏସବୁ କଥା ବର୍ଷ ବର୍ଷ ଧରି ଚାଲିଛି କିନ୍ତୁ ଯେତେବେଳେ ସରକାରଙ୍କ ଉପରେ ଚାପ ପଡ଼ୁଛି ବା ଏଭଳି ରୁଚିକାଙ୍କ ଭଳି ଯଦି କହିବା ଦୁଃଖଦ ଖବର ସାମ୍ନାକୁ ଆସୁଛି ସେତିକିବେଳେ କିଛିଟା ତତ୍ପରତା ଦେଖାହେଉଛି କିନ୍ତୁ ପ୍ରକୃତରେ ଅନ୍ୟ ରାଜ୍ୟଗୁଡ଼ିକ କଥା ଯଦି ଦେଖିବା ସେଠି ଯେଉଁଭଳି ଭାବରେ ଆଇନ ବ୍ୟବସ୍ଥା ରହିଛି, ଓଡ଼ିଶାରେ ସେମିତି ବ୍ୟବସ୍ଥା ହୋଇଥିଲେ ଏଭଳି ଯେଉଁମାନେ କରୁଛନ୍ତି କାଣ୍ଡ ସେମାନଙ୍କ ମନରେ ଆଉ ଟିକେ ଭୟ ଆସିଥାନ୍ତା। ନମସ୍କାର। ଡେଫିନେଟଲି ଭାଇନା, ଆପଣ ଯାହା କହୁଛନ୍ତି ଗଣମାଧ୍ୟମରେ ଯାହା ଆମେ ଦେଖୁଛୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ରୁଚିକା ମର୍ଡ଼ର୍ କେସ୍ ମୁଁ ଏଥିପାଇଁ କହିଲି, ସେ ସୁଇସାଇଡ୍ କରିଛି ସତ, କିନ୍ତୁ ସେ ସୁଇସାଇଡ୍ କରିବାର ପଛରେ କ'ଣ ରହସ୍ୟ ଅଛି, ତାକୁ ମଜବୁର କରିଦିଆଯାଇଛି ଏଭଳିଆ ଭାବରେ, ତାକୁ ରାଗିଂ କରିଦିଆଯାଇଛି ଯେ ସିଏ ଆଉଟ୍ ଅଫ୍ ଟଲରାନ୍ସ, ଯାହାଫଳରେ ସିଏ ବାଧ୍ୟ ହୋଇଛି ତାକୁ ଫାଶୀ ଦେଇକିନି ସେ ଆତ୍ମହତ୍ୟା କଲା। ଦୁଃଖର ବିଷୟ ଏଠି ରାଜ୍ୟ ସରକାର ମଧ୍ୟ ଆଖି ଖୋଲିବା ଦରକାର। ବର୍ତ୍ତମାନ ସମୟରେ ସୋସାଇଟି ଏତେ ଆଡ଼ଭାନ୍ସ କରିବା ପରେ ମଧ୍ୟ ଯେତେବେଳେ ଆମର 2009 ଆକ୍ଟ ଆସିଲା, ଆଣ୍ଟି ରେଗିଂ ଆକ୍ଟ, ଯେଉଁଠିକି ପନିସମେଣ୍ଟ ମଧ୍ୟ ରହିଲା 2 ବର୍ଷ ଏବଂ ଫାଇନ୍ 10 ବର୍ଷ, କିନ୍ତୁ ଦୁଃଖର ବିଷୟ ତାକୁ ଯଦି ଇମ୍ପ୍ଲିମେଣ୍ଟେସନ ଠିକ୍ ଭାବରେ ନ ହେଇପାରିବ, ଏନି କଲେଜ ହଉ କି ପ୍ରାଇଭେଟ ସଂସ୍ଥା ହଉ କି କୋଚିଂ ସେଣ୍ଟର ହଉ, ଯେକୌଣସି ଅନୁଷ୍ଠାନରେ ଯଦି ରାଗିଂ ପଶିଲା ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଆସିଲା ତାଙ୍କର ହେଡ୍ ଅଫ୍ ଦ ଇନଷ୍ଟିଚ୍ୟୁଟ୍, ଯିଏ ତାଙ୍କର ତଦାରଖ କରୁଛନ୍ତି, ତାଙ୍କର ପ୍ରିନ୍ସିପାଲ, ତାଙ୍କର କମିଟି, ଇଭେନ୍ ଯଦି ନୋଡାଲ କମିଟି ଗୋଟେ କରିଦିଆଯାଇଥାନ୍ତା ଯେ ଯେକୌଣସି ପିଲା ରାଗିଂ ହଉଛନ୍ତି ତାଙ୍କର ଯେକୌଣସି ଆପତ୍ତିକୁ ନୋଡାଲ ଅଫିସର ମାନେ ଶୁଣିବେ ଏବଂ ଇଣ୍ଟ୍ରାକ୍ସନ୍ କରିବେ। ଏଇଟା ତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯଦି ରାଗିଂ ହେଇକି ଗୋଟେ ଝିଅ ମରିଯାଉଛି ଏବଂ ସୁଇସାଇଡ୍ କରୁଛି, ତା ସମାଜକୁ କ'ଣ ମେସେଜ ଯାଉଛି? ସେଥିପାଇଁ ମୁଁ ଗଣମାଧ୍ୟମକୁ ତ ଅନୁରୋଧ କରୁଛି ଯେ ପ୍ରକୃତରେ ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ଏଥିପାଇଁ ବାଧ୍ୟ କରାଯାଇଛି। ପରିସ୍ଥିତି ଏଭଳି ହୋଇଥିଲା ଯେ ପ୍ରକୃତରେ ସେ ଆତ୍ମହତ୍ୟା ନୁହେଁ, ତାଙ୍କୁ ମର୍ଡ଼ର କରାଯାଇଛି। ପୁଣି ଥରେ ସତ୍ରୁପା ସାମନ୍ତରାୟଙ୍କ ପାଖକୁ ଫେରିବା ପାଇଁ ଚାହିଁବି, କାରଣ ସିଏ ସେହି କଲେଜ ସମ୍ମୁଖରେ ରହିଛନ୍ତି ଯେଉଁ କଲେଜ ଆଜି ନିହାତି ଭାବରେ ଭାବୁଥିବ ଯେ ପ୍ରକୃତରେ ଜଣେ ମେଧାବୀ ଛାତ୍ରୀ ତାଙ୍କୁ ଠିକ୍ ଭାବରେ ସୁରକ୍ଷା ଦିଆଯାଇଥିଲା କି, ଏବଂ ଏଭଳି ପରିସ୍ଥିତି ଯଦି ଆଗରୁ ବି ଥିଲା ତେବେ କଲେଜ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ବି ଏଥିପାଇଁ ଉତ୍ତରଦାୟୀ ଯେ ପ୍ରକୃତରେ ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ଏଭଳି ବଡ଼ କଲେଜକୁ ଆସୁଛନ୍ତି ସେଠାରେ ସେମାନଙ୍କ ଭଳି ସୁରକ୍ଷିତ ରହିବେ, ଠିକ୍ ଭାବରେ ପାଠ ପଢ଼ିବେ, ସେ ଦାୟିତ୍ୱ ମଧ୍ୟ ତାଙ୍କର। ସତ୍ରୁପା ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ, କାରଣ ଯଦି ଦେଖିବା ଯେ ବିଧାନସଭା ପର୍ଯ୍ୟନ୍ତ ବି କଥା ଉଠିଛି, ସାଧାରଣ ଜନତା ବି ଏହାକୁ ନେଇକି ରାଗୁଛନ୍ତି, ତେବେ ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି ଯେ ପ୍ରକୃତରେ ପୋଲିସ ଠିକ୍ ଭାବରେ କାର୍ଯ୍ୟ କରୁଛି ତ?
निहाती भाव में कमलाकांत देखंतु से जेकोसी भी छात्री हूँ बा छात्र हूँ मेधावी हूँ जदि मध्यम धरण पाठ पढ़ुं से भाई भी छात्र हूँ जी हॉस्टल रोचे सरकारी हॉस्टल रोचर संपूर्ण भाव में कॉलेज कर्तृपक्ष दायित्व रही कि भाव में छात्र छात्री सुरक्षित भाव में हॉस्टल रे से कौन सी नामीदामी हॉस्टल हो छोट हॉस्टल हो दायित्व रही था कि हॉस्टल एथिपाइन तैयारी करा जाय था कि किबळी भावरे छात्र छात्री आसीबे श्रृंखलित भावरे पाठ पढ़ी परिबे आ सेठो जदि एभळी घटना सामना को आसुची निहाती भावरे एक चिंताजनक विषय एवं बड़ प्रश्नवाची सृष्टि होची आ खास कर जदि कहबा बीजेपी कॉलेज रा कथा कहबा सबुठारु राज्यर बड़ कॉलेज नामीदामी कॉलेज जदि कहबा उपांत इलाकारु भी आसी के एठी जदि रहिबा छात्र छात्री माने पाठ पढ़ंती आ एठी एभळी अव्यवस्था वर्तमान समु महलरे एक बड़ प्रश्नवाची सृष्टि करिची देखंतु सीधा सख भावरे कहबा अनेक जो रही छात्र संगठन ये एकत्रित होती अनेक छात्र संगठन एकत्रित हो दीर्घ दिन धरिक पाखापाखि चारिदिन धरिक ये आंदोलन में बसी परिवार लोके आंदोलन में बसी भाई चारिदिन है आप आंदोलन में बसी न खाई नपी न्याय भिक्षा करुँचु न्यायिक प्रक्रिया कौन कौटी सुरखुरी हो पार नहीं कलेज ताला पड़ी बाहर को छात्र छात्री को छड़ा जाऊना भितर कौन हो जना जाऊना तो कौन मानने जो कहते न्यायिक प्रक्रिया गोटे न्याय देखु जो जिनस आज आप कहले मुझे प्रथम धन्यवाद देवी अर्गस टीवी माध्यम आज आम बहुत जगह मेसेज पहुँचुची लोक देखुं आप देखु जो माँ आज ये बस आज झी मरला झीर क्रियाकर्ता कम सब रोच सब कुछ छाड़ी से माँ से बस कि मो झी को न्याय मिलू जिते बड़े नवीन सरकार कहते माँ को सुरक्षा माँ को सम्मान एक माँ को सुरक्षा माँ को सम्मान आपण मैंने समय जानते ये सरकार साहस ना कहना से चाहूल ये केस को दबे देखें चाहूल जिते नवन्मान युव छात्र संगठन के आस बस की कंग्रेस आगे बढ़े कि जिन भावते से जिन ना बर्तमान विधानसभा उठू पड़ू मुदन करी जो जाए ये जिनस न होती सारा ओडिशा चार चार कोटी जनसाधारण निवेदन करी रुचिका महांती को न्याय जो जाए न मिली ये लड़े तीव्राकर हम ये जो जिन से चपेबा चाहते निश्चित भाव में ए जो मैंने अच्छा वार्डेन सुपरिटेंडेंट प्रिंसिपल समस्ते संपुक्त अच्छा कहीं से झील आज प्रथम करके सांगे सांगे रैगिंग आत्महत्या करनी ता सहित बहुत समय रैगिंग से कथा से वार्डेन को एंटी रैगिंग स्क्वाड गठन कराइला सब कॉलेज मानक हॉस्टल को जी से विजिट करेंगे छात्र छात्री सहित आलोचना करेंगे एत टीम फॉर्मेशन हो गठन कर सरकार पक्षर शिक्षा विभाग पक्षर कितु सेगुड़ी कार्यकारी हो पार नहीं कि कौटि ना कौटि देखु नवीन सरकार गोटे आईनजीवी कल्पना पट्टनायक रही मैडम आप शेष प्रतिक्रिया नाप चाहिए जे प्रकृत में आईन में आउ कौन व्यवस्था करागले खास करके आप अगर राज्यर आईन कथा जानते तेरे राज्य में कौन पदक्षेप ने दरकार जहाद्वारा कि छात्र छात्री मन में टी साहस आसो अभिभावक मैंने टी चिंताशून्य हे प्रथम आपको धन्यवाद जे जो मेसेजटा बर्तमान सोसाइट के जाऊँगी आज जुवपीढ़ी भी जानवा दरकार जे जदि किसी अन्याय होकर तुरंत एफआईआर दि जाऊ बापा माँ को कह जाऊँ तम समाज में जो मैंने भी आग लाइन आसुच्चों सांगे इंटराक्शन करम कलेज रागिंग होने स्टेप नेबी मुझे अनुरोध करुच्चर समस्त छोट भाई भान को सुइसाइड गोटे एभलिया रास्ता नुहे जे तार सल्यूशन हो किंतु राज्य सरकार को एटा लज्जा लगवा कथा डिपार्टमेंट ऑफ पुलिस जुडिशियल एते पछरे नाही आज्ञा जदि आम ठीक भावरे रास्ता रे चली परिबा कंप्लेन टे देई परिबा मजिस्ट्रेट को पाख को गोटे कंप्लेन केस बापा मा जदि फाइल करि परिबे जण को तो आज्ञा आगु को आसीबा को पड़िबे ना जण को जदि आगु को आसीबा को पड़िबो ताले ही ए देश सुधारिबो ए राज्य सरकार सुधारिबे सेते बेले जेते बेले आमे अन्याय विरुद्ध रे आगु को आसी कि स्वर उत्तरण करबा आमे सुइसाइड कर देले तारे समाधान नै परिबो नै कारण मैडम बहुत बहुत धन्यवाद कल्पना पट्टनायक रही है आईनजीवी आम सहित जोड़ी होते शत्रुपा सामंतराय और सुशांत साहू आठगढ़ मध्य जोड़ी होते आम आलोचना करुले कि भाव में रुचिका महांती निहाती यही हत्या कांड जहाँ कहुची जे आत्महत्या नुहे बाध्य कराई जहाँकि मैडम कहते तेज आईन कड़ाकड़ी आईन व्यवस्था करार आवश्यकता रही है सबुठ बड़ कथ हो जहाँ को नहीं चर्चा जो प्रकृत में से ही तीन जन सीनियर किए जहाँ रुचिका आत्महत्या करने बाध्य होते अभियोग आसूँ तेज मतलब वर्तमान समय सर मत विदाय दिंतु नमस्कार।